କୋଭିଡ୍ ଭ୍ୟାକ୍ସିନ୍କୁ ନେଇ ବଡ଼ ଖବର। ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଆସିଲା ଖୁସି ଖବର। ଆଷ୍ଟ୍ରାଜେନିକା କୋଭିଡ୍ 19 ଟିକାର 40 ନିୟୁତ ଡୋଜ୍ ପ୍ରସ୍ତୁତ କରିଛି ସଂସ୍ଥା। କରୋନା ଭ୍ୟାକ୍ସିନ୍କୁ ନେଇ ବଡ଼ ଖବର। ବିଶ୍ୱର ସର୍ବବୃହତ୍ ଟିକା ଉତ୍ପାଦନକାରୀ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ମିଳିଲା ଖୁସି ଖବର। ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ମିଳିଥିବା ସୂଚନା ଅନୁଯାୟୀ ଏହା ଆଷ୍ଟ୍ରାଜେନିକା ପୋଟେନ୍ସିଆଲ୍ କୋଭିଡ୍ 19 ଟିକାର 40 ନିୟୁତ ଡୋଜ୍ ପ୍ରସ୍ତୁତ କରିଛି। ଏହା ଖୁବ୍ ଶୀଘ୍ର ନୋଭାଭ୍ୟାକ୍ସର ରାଇଭଲ୍ ସଟ୍ ତିଆରି ଆରମ୍ଭ କରିବ, କାରଣ ଉଭୟ ନିୟାମକ ଅନୁମୋଦନ ଲୋଡ଼ିଛନ୍ତି। ସେରମ୍ କହିଛି ଯେ ଆଷ୍ଟ୍ରାଜେନିକା ଟିକା ପାଇଁ ବିଳମ୍ବିତ ପର୍ଯ୍ୟାୟ ପରୀକ୍ଷା ପାଇଁ ଏହା ଭାରତରେ 1600 ଅଂଶଗ୍ରହଣକାରୀଙ୍କ ନାମ ମନୋନୀତ କରିଛି। ନୋଭାଭ୍ୟାକ୍ସ ଟିକା ବିଳମ୍ବିତ ପର୍ଯ୍ୟାୟ ପରୀକ୍ଷା କରିବାକୁ ନିୟାମକ ଅନୁମୋଦନ ଲୋଡ଼ିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ମିଳିତ ଭାବରେ ଆଷ୍ଟ୍ରାଜେନିକା ଟିକା ଭାରତରେ ମାନବ ପରୀକ୍ଷଣରେ ସବୁଠାରୁ ଉନ୍ନତ ବୋଲି ସେରମ୍ ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଉଭୟ ସେରମ୍ ଏବଂ ଆଇସିଏମ୍ଆର୍ ପ୍ରତିନିଧିମାନେ ଆଷ୍ଟ୍ରାଜେନିକା ଟିକାର 40 ମିଲିୟନ୍ ଡୋଜ୍ କେବଳ ଭାରତରେ ଯୋଗାଣ ପାଇଁ ଉଦ୍ଦିଷ୍ଟ କି ନାହିଁ ସେ ସମ୍ପର୍କରେ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ସେରମ୍ କହିଛି ଯେ ଆଇସିଏମ୍ଆର୍ ଏକ କେନ୍ଦ୍ର ସରକାରୀ ସଂସ୍ଥା ଆଷ୍ଟ୍ରାଜେନିକା ଟିକା ପାଇଁ କ୍ଲିନିକାଲ୍ ଟ୍ରାଏଲ୍ ସାଇଟ୍ ଫି ପ୍ରଦାନ କରିଛି। କମ୍ପାନୀ ଏବଂ ଆଇସିଏମ୍ଆର୍ ବର୍ତ୍ତମାନ ଭାରତର 15ଟି କେନ୍ଦ୍ରରେ ଏହି ଡୋଜ୍ର ମାଧ୍ୟମିକ ପର୍ଯ୍ୟାୟ କ୍ଲିନିକାଲ୍ ଟ୍ରାଏଲ୍ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।